ଓଡ଼ିଆ ସାହିତ୍ୟର ଅନନ୍ୟ ପୁସ୍ତକ ହନ୍ତସନ୍ତ ବାଣ୍ଟୁଥିବା ହଳଦୀ ବସନ୍ତ, କବି ନୃସିଂହ ବେହେରା। ପୁସ୍ତକର ଏକ କବିତା ଯାହାର ଶୀର୍ଷକ ହେଉଛି ଏକରୁ ଅନେକ। ଉପସ୍ଥାପନା ଆଦ୍ୟାସ ଅଭିଲିପ୍ସା। ସମୁଚ୍ଚାରିତ ଶବ୍ଦ ପରି ସମାନ ଦିଶୁଥିବା ହସ ଅନେକ ଅସମାନ ଅର୍ଥ ସହ ସର୍ତ୍ତ କରିଥାଏ। ସ୍ଥାନ ପାଇଁ ମାନ ବଦଳାଉଥିବା ସଂଖ୍ୟା ପରି ଲୋକଟିର ଲୌକିକ ଏକାଧିକ ହୋଇଯାଏ, ଆଖିରୁ ଆଖିକୁ ଉଠି ପାଟିରୁ ପାଟିକୁ ଫିଟିଯିବା ପରେ। ରଙ୍ଗ ବଦଳା ଏଣ୍ଡୁଅଟେ ପରି କଥାଟିଏ ବହୁରୂପୀ ହୁଏ, ତୁଣ୍ଡରୁ ତୁଣ୍ଡକୁ ଡେଇଁ। ସେହି ଡିଆଁ ଡେଇଁ ଖାଲରୁ ଜାଲ ହୁଏ, ପୁଣି କେଉଁଠି ନଇଁଯାଏ ଅଥବା ନଈ ହୋଇଯାଏ। ଯହିଁରେ ଗୁଣରେ ଗାଣିତିକ ସୂତ୍ର ଝରାପତ୍ର ହୋଇଥାଏ, ମାତ୍ର ଗୁଣର ଖଣିକୁ ଗଣି ହୁଏ ନାହିଁ। ଅଭିନ୍ନରୁ ଏମିତି ଭିନ୍ନ ଭିନ୍ନ ଗୁଡ଼ି ଉଡ଼େଇବା ସେହି ଦୋଷଦର୍ଶୀଙ୍କର ଦର୍ଶନ ତତ୍ତ୍ୱରେ ଥାଏ, ଯହିଁରେ ନିଜର ନଜର ନିହିତ। ସେଥିପାଇଁ ଏତେ ସବୁ ରୂପାନ୍ତରିତରେ ରୂପକଥାର ଅକଥନୀୟ ଶବ୍ଦର ମହିମା ମାତି ମତାଏ। କବି ନୃସିଂହ ବେହେରାଙ୍କ ଅନ୍ୟତମ କବିତା ବର୍ଷା। ସଞ୍ଜ ପରି ଅବାଧରେ ଖଞ୍ଜି ହେଉଥିବା ତୁମ ଅସଂଯତ ଅସୂୟାକୁ ଅନେକ ଅନୁଭବିଛି। ତାର ନୈପୁଣ୍ୟ ମୋତେ ମୋ ଭାବନା ଭାଲୁକୁ ଧରେଇ ଦେଉଛି। ତଥାପି ଏକାଳେ କଳି ପାରୁଛି ତୁମ ଅସୁଲର ଅସଲ ଈର୍ଷାକୁ ବର୍ଷା। ସେ କାଳେ ମୋ ବର୍ଷାର ବେଶ ହସ ଯଶକୁ ନ ସହି ତୁମେ ଘଡ଼ି ଘଡ଼ି ରଡ଼ି ରଡ଼ି ଜଳି ଜଳି ଜଳାଉଥିଲ ଆଖିରୁ ବିଜୁଳି। ମିଶିଥିବା ମନରୁ ମନ, ଦେହରୁ ଦେହକୁ କ'ଣ ଘୁଞ୍ଚେଇ ପାରୁଥିଲ? ପାରୁନଥିଲ ବୋଲି ତ ଚିହ୍ନା ପଡ଼ିବା ଭୟରେ ଭଲେ ହୋଇ ବିଲେଇ ପରି ଏପାଖ ସେପାଖ ଘଷି ହେଉଥିଲ। ଏବେ ସେହି ବର୍ଷା ବସତିରୁ ମୋର ଖସିଯାଇ ସେପାରିର ସୀମାନ୍ତର ନଈକୂଳ ହେବା ପରେ ତୁମ କାରସାଦି ମୋ ପାଇଁ କରତ ହୋଇଯାଇଛି। ଅବଶ୍ୟ ତୁମ ପତିଆରା ଗାଥା ଶୁଣିଥିଲି, ଜାଣିନଥିଲି ଏମିତି ଭାବର ଚକ ଗଡ଼େଇ ଗଡ଼େଇ ଉଜୁଡ଼ା ବଗିଚାର ପାଖ ମଡ଼େଇ ମଡ଼େଇ ବିଦେହୀ ଆଖିକୁ ଅକଥନୀୟ ଉପକଥା ଦେଖେଇ ପାରେ ବୋଲି। ହନ୍ତସନ୍ତ ବାଣ୍ଟୁଥିବା ହଳଦୀ ବସନ୍ତ, ମନର ଆଖିରେ ଚାହିଁ ଚାହିଁ ଚାହୁଁଛି, ଆଉ କେବେ ଚାହିଁବିନି। ରାତିଦିନ ଭାବି ଭାବି ଭାବୁଛି, ଆଉ ଭାବିବିନି। ମୋତେ ଭୁଲେଇଥିବା ଭଲରେ ଭୁଲି, ତୁମ ସଦ୍ଭାବ ସରେଇଥିବା କାରଣକୁ ଅକାରଣେ ଖୋଜି ଖୋଜି ହଜିବି ନାହିଁ କି ସିଝିବି ନାହିଁ। ହଜେଇବାରେ ହଜି ସଜେଇବାରେ ମଜି ଛାଇକୁ ଘସାମଜା କରିବାରେ କି ଲାଭ? ତୁମେ ତ ଲୋଭ ଲାଭ ମୋହରେ ମୋହିନୀ, ନୂଆରୁ ନୂଆ ସୁଆଦିଆ ସାଉଁଟୁଥିବା ମହୁଲି ମଦାଳସେ। ରୂପକଥାର ରୂପସୀ ପରି ତୁମେ ସତରେ ନିଆରା, ମହୁ ନୁହଁ ମଧୁର ମହୁରା, ଆଉ ହନ୍ତସନ୍ତ ବାଣ୍ଟୁଥିବା ହଳଦୀ ବସନ୍ତ। ତୁମେ ଚଳାଉଥିବା ଚାହାଣୀର ଚେର ମୋତେ ମନ୍ଥି ମନ୍ଥି ଗୁନ୍ଥି ଦେଉଛି ଦ୍ୱନ୍ଦ୍ୱର ଦୌରାତ୍ମ୍ୟରେ ନିରୀହ ବଳଦ ପରି। ସମୟର ସୀମା ନ ରଖି ସାନ୍ନିଧ୍ୟର ସୁଦ୍ଧା କଷୁଥିବା ଅନୁରାଧା ବଙ୍କେଇ ଯାଇ ଆନମନା ହେଲା କେମିତି? ନିଜଠୁ ନିଜର ଉତ୍ତର ପାଉନି। ହୁଏତ ଦୈହିକ ଏକାକାର ନିଶାର ନିଶ୍ୱାସ ଅଭାବ ତୁମ ମେଳକ ମଉଳାଇବାର ସହାୟକ ହୋଇଥିଲେ ହୋଇପାରେ, କିନ୍ତୁ ମତୁଆଲା ମନର ଅନାକଟ ଆହାର ବିହାର ତ ପଶୁର ପସନ୍ଦ, ଅସଙ୍ଗତ ସଂଜ୍ଞାର ସଙ୍ଗୀତ। ସୂକ୍ଷ୍ମର ଶାଶ୍ୱତ ସ୍ନେହର ଗୁରୁତ୍ୱ ଏବଂ ମମତାର ମହତ କାଳ କାଳ ନିଟୋଳ ଗୋଲାପ, କାଳ କାଳ ନିଟୋଳ ଗୋଲାପ।